ମାନେ ରାତି 10ଟାରେ ମତେ ଗୋଟେ ଟ୍ରେଲର ରିଭ୍ୟୁ କରିବାକୁ ପଡିବ ବୋଲି ମୁଁ ଆଜି ପର୍ଯ୍ୟନ୍ତ କେବେ ଭାବି ନଥିଲି। କଣ କରିବା ମାନେ ସକାଳୁ ୱେଟ କରି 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 କେତେବେଳେ ଟ୍ରେଲର ଆସିବ କେତେବେଳେ ଟ୍ରେଲର ଆସିବ, କିଛି ଅପଡେଟ ବି ନଥିଲା। ସେମିତି ଟ୍ରେଲର ଆଜି ଆସିବାର ବି ଅଛି କି ନାହିଁ, ଗୋଟେ ପୋଷ୍ଟ ଜଷ୍ଟ ଛାଡ଼ିଥିଲେ କି ଆଜି ରିଲିଜ ହବ, ବଟ୍ ଟାଇମ୍ ବି କିଛି ଫାଇନାଲ ନଥିଲା କେତେବେଳେ ଟ୍ରେଲର ରିଲିଜ ହବ। ତାପରେ ଶୁଣିବା ମିଳିଲା କି ନାହିଁ କ୍ୟାନସଲ ହେଇଗଲା କି ଟ୍ରେଲରଟା ଆଜି ରିଲିଜ ହବନି, ପୁଣି ଶୁଣିବା ମିଳିଲା କି ରାତି 9ଟା ରିଲିଜ ହବ, ପୁଣି ଶୁଣିବା ମିଳିଲା ନାହିଁ ଟ୍ରେଲର ରିଲିଜ ହବନି। ବାପରେ ବାପ, ତ ମାନେ ଅପେକ୍ଷା କରି କରି ଟୋଟାଲି ମାନେ ମୁଁ ପୁରା ନିରାଶ ହେଇଯାଇଥିଲି କି ମାଲିକରେ ଟ୍ରେଲର ଫାଇନାଲ ମତେ ବୋଧେ ଦେଖିବାକୁ ମିଳିବନି, ଆଣ୍ଡ ୱାର୍ଲଡରେ ବୋଧେ ପ୍ରଥମଥର ଏମିତି ଗୋଟେ ହବ ଯୋଉ ଫିଲ୍ମଟା ରିଲିଜ ହବ ଆଣ୍ଡ ତାର ଟ୍ରେଲର ରିଲିଜ ହବନି, ବିନା ଟ୍ରେଲରରେ ଲୋକ ହଲ୍ ଫିଲ୍ମ ଦେଖିବାକୁ ଯିବେ। ଆଣ୍ଡ ମୁଁ ବି ଟିକେଟ ତ ଅଲରେଡି କରିସାରିଛି ବହୁତ ଆଗରୁ ଅଲରେଡି, ଆଜି ମୁଁ ଯେତେବେଳେ ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଲା ସେଥିରୁ ମୁଁ ମାଲିକରେ ପାଇଁ ଟିକେଟ ଅଲରେଡି କରିସାରିଥିଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପାଇଁ। ବାକି ରହିଲା ଟ୍ରେଲର କ'ଣ ଥିବ କ'ଣ ନାହିଁ, ମୋତେ ତ ତା ସହିତ କିଛି ନାହିଁ, ମୋତେ ଯିବାର ଥିଲା ମୋତେ 3ଟାଙ୍କ ମୁଭି ଯେଉଁ 10ରା ରିଲିଜ୍ ହେଇଛି 3ଟାଙ୍କ ମୁଭି ମୋତେ ନିହାତି ଭାବେ ଯିବାର ଥିଲା ହଲ୍କୁ ଦେଖିବା ପାଇଁ କି କେମିତି କ'ଣ ମୁଭି ହେଇଛି 10ରା ବଜାର, ମାନେ ମୁଭି 3ଟା ଚାଲିବ କେମିତି ଚାଲିବ ନା ନାହିଁ, ଆଣ୍ଡ ମୁଭି କେମିତି କ'ଣ ହେଇଛି ମୋତେ ନିହାତି ଜାଣିବାର ଥିଲା। ତ ଫାଇନାଲି ଏତେ ସମୟର ଅପେକ୍ଷା ପରେ ଟୋଟାଲି ମାନେ ଏତେ ଦିନର ଅପେକ୍ଷା, ଆଣ୍ଡ ଆଜି ଫୁଲ୍ ଡେ ଯେମିତି ଚାଲିଥିଲା ମାନେ ଟ୍ରେଲରକୁ ୱେଟ୍ କରି କରି, ତ ଏତେ ଅପେକ୍ଷା ପରେ ଟ୍ରେଲରଟି ରିଲିଜ୍ ହେଇଗଲା ପାଖାପାଖି 9:55ରେ ରିଲିଜ ହେଲା। ତାକୁ ଦେଖି ସାରିଲା ପରେ ମୁଁ ଭାବିଥିଲି ଟ୍ରେଲର ରିଭ୍ୟୁ କରିବି ଡାଇରେକ୍ଟ, ମାନେ କାଲି ମୁଭିଟା ଦେଖିଲା ପରେ ଏକାଥରେ ତାର ରିଭ୍ୟୁ କରିବି, ବଟ୍ ଟ୍ରେଲର ଦେଖିଲା ପରେ ମୁଁ ଭାବିଲି ନା ନାଇଁ ନାଇଁ ନିହାତି ଭାବେ ରିଭ୍ୟୁ ନେଇ ଆସିବା, କାରଣ ଲୋକ ନିହାତି ଭାବେ ଏକ୍ସାଇଟମେଣ୍ଟ ଅଛନ୍ତି ଆଣ୍ଡ ୱେଟ୍ କରିଥିବେ ଟ୍ରେଲର ରିଭ୍ୟୁ ମେ ବି ଦେଖିବାକୁ ମିଳିଲା, ଆଣ୍ଡ କେମିତି କ'ଣ ହେଇଛି ଯଦି ସେଟା ଜାଣିବାକୁ ମିଳିଲା ତ ମେ ବି ଆକୁ ନେଇକି କାଲି ଆଉ ଢେର ସାରା ଲୋକ ଯେଉଁମାନେ ଭାବୁଛନ୍ତି ଫିଲ୍ମ ଦେଖିବେ କି ନ ଦେଖିବେ, ସେମାନେ ଡିସାଇଡ଼ କରିପାରୁନାହାନ୍ତି ମାଲିକରେ ଦେଖିବେ କି ନ ଦେଖିବେ, ତ ତାଙ୍କ ମାଇଣ୍ଡ ମେ ବି ଚେଞ୍ଜ ହେଇଯାଇପାରେ। ତ ୱେଲ୍ ଡେରି ନ କରି ଚାଲନ୍ତୁ ଫଟାଫଟ ଟ୍ରେଲରର ରିଭ୍ୟୁ ଷ୍ଟାର୍ଟ କରିବା। ତ ଟ୍ରେଲର ଦେଖିଲା ପରେ ଏତିକି ମୁଁ କହିପାରିବି କି ଯେଉଁ ଲେଭୁଲ ଏକ୍ସପେକ୍ଟେସନ୍ ମୋର ଥିଲା ଆଣ୍ଡ ଯାହା ମୋତେ ଲାଗୁଥିଲା କି ନା ମାନେ ଏତିକି ପର୍ଯ୍ୟନ୍ତ ମୋତେ ଦେଖିବାକୁ ମିଳିବ, ଟ୍ରେଲରଟା ଏଇ ଲେଭୁଲ ପର୍ଯ୍ୟନ୍ତ ଥିବ କି ସାଉଥ୍ ମୁଭି ଟାଇପ୍ର କରିପାରିଥିବେ କି ନ କରିପାରିଥିବେ, ସେତେ ମୋତେ ଦୂର ଆଶା ନଥିଲା। ମୁଁ ଭାବିଲି ହଁ ଓଡ଼ିଆ ମୁଭି ଭିତରେ ବେଷ୍ଟ ମୁଭି ଗୋଟେ ଭଲ କଣ୍ଟେଣ୍ଟ ଗୋଟେ ଦେଖିବାକୁ ମିଳିବ, ବଟ୍ ସାଉଥ୍ ଲେବୁଲର ମୁଭି ମେ ବି ମୋତେ ଦେଖିବାକୁ ନ ମିଳିପାରେ, ବଟ୍ ଏତେ ବଢ଼ିଆ ମେକିଂ କରିଛନ୍ତି ଆଣ୍ଡ ଓବିଅସ୍ଲି ଡେରିର ଜିନିଷ ନିହାତି ଭାବେ ବହୁତ ଭଲ ଥାଏ, ଡେରି ଯାହାକୁ ବହୁତ ଅପେକ୍ଷା କରିଥିବେ ନିହାତି ତାର ଫଳଟା ବି ବହୁତ ଭଲ ମିଳିବ, ଆଣ୍ଡ ମାଲିକରେ ଟିମ୍ ଏଇଟା ପ୍ରୁଫ୍ କରିଛନ୍ତି କି ଗୋଟେ ଭଲ କଣ୍ଟେଣ୍ଟ ପାଇଁ ନିହାତି ସମୟ ଲାଗିବ ଆଣ୍ଡ ନିହାତି ଭଲ ଜିନିଷ ଲୋକ ଦେଖିବାକୁ ପାଇବେ। ନୋ ଡାଉଟ୍ ଟ୍ରେଲରରେ ଯେତିକି ବି ଭିଜୁଆଲ ସବୁ ଦେଖିବାକୁ ମିଳିଲା ସବୁର ସିନେମାଟୋଗ୍ରାଫି ଏ କ୍ଲାସ୍ ଅଛି, ବହୁତ ହି ବଢ଼ିଆ ଲାଗୁଛି ସମସ୍ତଙ୍କ ଲୁକ୍, ସମସ୍ତଙ୍କ ଡାଇଲଗ୍, ସମସ୍ତେ ଯେମିତି ମାନେ ଗୋଟେ ଆଦିବାସୀ ଲାଙ୍ଗୁଏଜ୍ ସମସ୍ତେ କଥା ହେଉଛନ୍ତି ସେଇଟା ଟିକେ ୟୁନିକ୍ ଲାଗୁଛି, ମାନେ ଆମ ଓଡ଼ିଆ ଫିଲ୍ମ ପାଇଁ କି ଯେମିତି ମାଗୁଥିଲା ଯେମିତି ଏରିଆରେ ସୁଟ୍ ହେଇଛି ଆଣ୍ଡ ଷ୍ଟୋରି ହିସାବରେ ଯେ ମାଗୁଥିଲା ପରଫେକ୍ଟଲି ସେମିତି ସେଇ ଲାଙ୍ଗୁଏଜ୍ରେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ସେଇଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଏତିକି ଏକ୍ସପେକ୍ଟେସନ୍ ମୋ ଟୋଟାଲ୍ ନଥିଲା, ମୁଁ ଭାବିଲି ହଁ ନର୍ମାଲ ଓଡ଼ିଆ ଲାଙ୍ଗୁଏଜ୍ କଥା ହେଉଥିବେ, ବଟ୍ ଯେଉଁ ଆଦିବାସୀ ଲାଙ୍ଗୁଏଜ୍ କଥା ହେଉଛନ୍ତି ସେଇଟା ମୋତେ ବହୁତ ସରପ୍ରାଇଜ୍ କଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ବାକି ରହିଲା ଅମ୍ରାନଙ୍କ ଲୁକ୍, ସବୁଠୁ ସାଂଘାତିକ ଲାଗୁଛି ତାଙ୍କ ଲୁକ୍ଟା ଆଣ୍ଡ ତାଙ୍କ କ୍ୟାରେକ୍ଟରକୁ ତାଙ୍କ ଲୁକ୍ ବହୁତ ହି ବଢ଼ିଆ ଲାଗୁଛି। ବାବୁସାନଙ୍କ ବି କ୍ୟାରେକ୍ଟର ବହୁତ ହି ଦମଦାର କ୍ୟାରେକ୍ଟର ଗୋଟେ ତା ଦେହରେ ଅଛି, ଦୁଇ ଜଣ ଯାକ ବାଘ ସିଂହ ଯେମିତି ଆମେ ଭାବିଥିଲୁ ବାଘ ସିଂହ ଲଢ଼ାଲଢ଼ି ହବ, ଟକରା ଟକରି ତ ନିହାତି ଭାବେ ଜୋରଦାର ହବ। ଆଣ୍ଡ ଷ୍ଟୋରିଟା ଯେମିତି ଦେଖିବାକୁ ମିଳୁଛି ମାନେ ବାବୁସାନଙ୍କର ବାପାଙ୍କ ଦେହ ଖରାପ ହେଇଯାଉଛି ଆଣ୍ଡ ତାଙ୍କୁ ଗୋଟେ ସଞ୍ଜୀବନୀ ଦରକାର, ତ ସେ ସଞ୍ଜୀବନୀ ଆଣିବା ପାଇଁ ତାଙ୍କୁ ସେ ଜଙ୍ଗଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆଣ୍ଡ ସେ ଜଙ୍ଗଲରେ ରାଜ ଅଛି ଲାଲାର, ଲାଲା କିଏ ଅମ୍ଳାନ, ତ ଅମ୍ଳାନର ବିନା ପରମିଶନରେ ତମେ ସେ ଜଙ୍ଗଲକୁ ଯାଇପାରିବନି ଆଣ୍ଡ ସେପଟେ ତ ବାଘ ଜଗିକି ବଇଛି ଆଉ ସେ ଛାଡ଼ିବ କେମିତି ତା ଏରିଆକୁ, ତ ଏମିତି ଟକରା ଟକରି ଚାଲିବ ଆଣ୍ଡ ସୁନା କୁରାଢ଼ୀ ଉପରେ ବି ଗୋଟେ କ'ଣ ସୁନା କୁରାଢ଼ୀ ଗୋଟେ ସସ୍ପେନ୍ସ ଅଛି ଯେଉଁଟାକି ହଲ୍କୁ ଗଲେ ଜଣାପଡ଼ିବ। ବହୁତ ଭଲ କରିଛନ୍ତି କି ଟ୍ରେଲର ସେ ସୁନା କୁରାଢ଼ୀ ଉପରେ ବେଶୀ କିଛି ଟ୍ରେଲ ମାନେ ଦେଖେଇ ନାହାନ୍ତି, ସେଇଟା ବାକି ସେ ସସ୍ପେନ୍ସଟାକୁ ଲୋକ ହଲ୍କୁ ଗଲେ ଜାଣିବେ। ଆଣ୍ଡ ଏତିକି ମୁଁ ସିଓରି କହିପାରିବି କି ନିହାତି ଭାବେ ଗୋଟେ ଭଲ କଣ୍ଟେଣ୍ଟ ଲୋକମାନେ ଦେଖିବାକୁ ପାଇବେ ଏଥର ଦଶହରାରେ। ମାଲ୍ୟଗିରି ସେ ଭରସା ସମସ୍ତଙ୍କର ବଜେଇକି ରଖିବ, ସ୍କ୍ରିନ୍ ପ୍ଲେ ବାକି ମୁଭି ଦେଖିଲା ପରେ ରିଭ୍ୟୁ ଆସିବ, ଫୁଲ୍ ମୁଭିର ରିଭ୍ୟୁ ମୁଁ ଆଣିବି
କାଲି କି ସ୍କ୍ରିନ୍ ପ୍ଲେ ୱାଇଜ୍ ବେଟର୍ କରୁଛ ନା ନାହିଁ, ଲୋକ ବୋର୍ ହେବେ ନା ନାହିଁ, ଲୋକ ଇଣ୍ଟରେଷ୍ଟ ବେଶୀ ପାଇବେ ନା ନାହିଁ, ସେଇଟା ମୁଁ କାଲି ନିହାତି ଜଣେଇବି। ବାକି ଟ୍ରେଲର ଦେଖି ମୋର ତ ଭାଇ ଭରସା ଅଛି, ମୋ ପଇସା ଫୁଲି ଉଠିଯିବ, କାରଣ ମୁଁ ଟିକେଟ୍ କାଟିଛି କାଲି ଫିଲ୍ମ ଦେଖିବାକୁ ଯିବି ଫାଷ୍ଟ ଡେ ଫାଷ୍ଟ ଶୋ। ନିହାତି ଭାବେ ଆପଣମାନେ ସମସ୍ତେ ଯାଆନ୍ତୁ ଦଶହରାରେ ମାଲ୍ୟଗିରି ଦେଖିବା ପାଇଁ, ବହୁତ ହି ବଢ଼ିଆ ଟ୍ରେଲର ହେଇଛି। ସିଚୁଏସନ୍ ଇଜ୍ ପରଫେକ୍ଟ, BGM ଯେମିତିଆ ଯେମିତି ସିଚୁଏସନ୍ ସେମିତିଆ BGM, ସିନେମାଟୋଗ୍ରାଫି ଯାହା ଯେମିତି ଫ୍ରେମିଂ ହେବା କଥା ସବୁକିଛି ବହୁତ ହି ବଢ଼ିଆ ହେଇଛି ଆଣ୍ଡ ପରଫେକ୍ଟଲି ମୁଁ କହିପାରିବି ଗୋଟେ ସାଉଥ୍ ମୁଭି ଲେବୁଲ୍ର ମୁଭି ଗୁଡ଼ା ଦେଖିବାକୁ ମିଳିଲା। ସାଉଥ୍ ମୁଭି ଯେମିତି ଆମେ ଦେଖିଥିଲୁ ବର୍ତ୍ତମାନ ମାନେ ପୁଷ୍ପା କାନ୍ତାରା ବଗେରା ଯେମିତି ସବୁ ମୁଭି ଆମେ ଦେଖିଥିଲୁ, ତ ସେମିତି ଭିଜୁଆଲ୍ ଗୁଡ଼ା ଦେଖିବାକୁ ମିଳିଲା। ଆଣ୍ଡ ଟ୍ରେଲର୍ଟା ଦେଖିକି ଲାଗୁନି କି ଏତେ କମ୍ ବଜେଟ୍ରେ ଆଣ୍ଡ ଏତେ ବଢ଼ିଆ ଭିଜୁଆଲ୍ ବାହାର କରିବ, ଏତେ ବଢ଼ିଆ କଣ୍ଟେଣ୍ଟ ଗୋଟେ ବାହାରି ପାରିବ, ମାନେ ଟୋଟାଲ୍ ମୁଭିଟା ପୁରା ସାଉଥ୍ ହି ଭଳିଆ ମାନେ ଲୁକ୍ଟା ପୁରା ମୁଭିଟା ଲାଗୁଛି। ତ ମୁଁ ତ ବହୁତ ହି ଏକ୍ସାଇଟେଡ୍ ଅଛି ମାଲ୍ୟଗିରିକୁ ଦେଖିବା ପାଇଁ। ତ ଆପଣମାନେ ଟିକେଟ୍ ଏଯାଏଁ କଲେ ନା ନାହିଁ ତ ଫଟାଫଟ ଯାଆନ୍ତୁ, ଟିକେଟ୍ ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇଯାଇଛି, ଫଟାଫଟ ଯାଇକି ମାଲ୍ୟଗିରି ଟିକେଟ୍ କାଟିକି ହଲ୍ରେ ଦେଖନ୍ତୁ। ଖାଲି ମାଲ୍ୟଗିରି ନାହିଁ, ଯେଉଁ ତିନିଟି ମୁଭି ବର୍ତ୍ତମାନ ମାନେ ରିଲିଜ୍ ହେଉଛି ଦଶହରା, ତିନିଟି ମୁଭି ରାମ କଟକ ମାଲ୍ୟଗିରି ତିନିଟାଙ୍କ ମୁଭି ଯାଇ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ତ ଆଜି ବାର ହେଲା କିଛି ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ହଁ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନି ଫଟାଫଟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏତେ କଷ୍ଟ କରିକି ମାନେ ରାତି ଏତେରେ 10:00 ମୁଁ ରିଭ୍ୟୁ ଭିଡ଼ିଓ ସୁଟ୍ କଲି ଆଣ୍ଡ ତାକୁ ପୁଣି ଏଡ଼ିଟ୍ କଲି, ଏଡ଼ିଟ୍ କରିକି ଅପଲୋଡ଼ କଲି ଆପଣମାନଙ୍କ ସାମ୍ନାକୁ ଆଣିଲି। ତ ଏତିକି ମୋ ପରିଶ୍ରମ ପାଇଁ ଆଟଲିଷ୍ଟ ଯେଉଁମାନେ ସବସ୍କ୍ରାଇବ୍ ନ କଲେ ଫଟାଫଟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଢେର ସାରା ସେୟାର କରି ସମସ୍ତଙ୍କ ପାଇଁ ସବୁ ଓଡ଼ିଆ ପ୍ରେମୀ ସବୁ ଓଡ଼ିଆ ମୁଭି ଲଭର୍ମାନଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ କି ଓଡ଼ିଆ ମୁଭି କେମିତି ହେଇଛି ଆଣ୍ଡ କେମିତି ହେବା କଥା। ଆଣ୍ଡ ବହୁତ ଭଲ ହେବ କି ସମମାନଙ୍କୁ ସେୟାର କରିକି ସବୁ ମାନେ ଯେଉଁମାନେ ଓଡ଼ିଆ ମୁଭି ନ ବି ଦେଖନ୍ତି ଦେଖିବାକୁ ନ ଚାହୁଁଛନ୍ତି ସମସ୍ତଙ୍କ ପାଇଁ ପହଞ୍ଚାନ୍ତୁ, ଜାଣନ୍ତୁ ଆକ୍ଚୁଆଲି କି ମୁଭି କେମିତି କ'ଣ ହେଇଛି, ମୁଭି କେମିତି ହେଉଛି ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭି, ସମସ୍ତେ ଦେଖନ୍ତୁ ଆସିକି ଓଡ଼ିଆ ମୁଭି। ତ ଭିଡ଼ିଓଟିକୁ ଢେର ସାରା ସେୟାର କରନ୍ତୁ, ରହିଲି, ଦେଖା ପୁଣି ନେକ୍ସଟ ଭିଡ଼ିଓ, ସେଥିପାଇଁ ରହିଲି, ସାଇନ୍ ଆଉଟ। ମାଲିକ ତମେ କିଏ କିଏ ଆମେ ନକାଲ ଟକା ପୁରା ସେଣ୍ଡ ମର୍କା ଆମେ ନକାଲ ଟକା ପୁରା ସେଣ୍ଡ ମର୍କା।